ତେବେ ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍ ଯେଉଁଥିରେ 4 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 50 ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ରହିଛି। ଯେଉଁ 4 ଜଣ ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଖବର ପାଇ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଚିକିତ୍ସା ପାଇଁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଅନ୍ୟ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କୁ ଏକ ବସ୍ ଯୋଗେ ନିଜ ଗନ୍ତବ୍ୟସ୍ଥଳକୁ ପଠାଇଥିବା ଜଣାପଡ଼ୁଛି। ତେବେ ଏ ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛନ୍ତି ପୋଲିସ। ଯେଭଳି ଭାବରେ ଆଜି ଭୋର ସକାଳୁ ମୁନ୍ଲାଇଟ୍ ନାମକ ଏକ ଯାତ୍ରୀବାହୀ ବସ୍ ଭବାନୀପାଟଣାରୁ ଭୁବନେଶ୍ୱର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ୁଛି। ତେବେ ଶାଶ୍ୱତ ଯୋଡ଼ିଛନ୍ତି ଆମ ସହିତ। ଶାଶ୍ୱତ, ପୁରା ଘଟଣା କ'ଣ ଥିଲା ଏବଂ ପ୍ରଥମେ କୁହନ୍ତୁ ଯେଉଁ 4 ଜଣ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଦୁର୍ଘଟଣାଟି ଘଟିଥିଲା, 4 ଜଣ ଯୋଉ ଗୁରୁତର ଭାବେ ଆହତ ହୋଇଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଗୋଟିଏ ପ୍ରକାର କହିବାକୁ ଗଲେ। ଅନ୍ୟମାନଙ୍କୁ ଗନ୍ତବ୍ୟସ୍ଥଳକୁ ଅନ୍ୟ ଏକ ବସ୍ ଜରିଆରେ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି। ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି? ହଁ, ନିହାତି ଭାବରେ ଯେହେତୁ ରାତି ଭୋର 4ଟା ସମୟରେ ଏଇ ଦୁର୍ଘଟଣାଟି ଘଟିଥିଲା, ଘଟଣାସ୍ଥଳରେ ବର୍ତ୍ତମାନ ବହୁତ ପୋଲିସ ପହଞ୍ଚିଛି ଆଉ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ରାସ୍ତା କଡ଼ରେ ଥିବା ଏକ ଇଲେକ୍ଟ୍ରିକ ପୋଲକୁ ଯାହା ରହିଥିଲା ବସ୍ଟି ଧକ୍କା ଦେଇଥିଲା। ଶାଶ୍ୱତ, ଯେଉଁ 4 ଜଣ ଆହତ ହୋଇଛନ୍ତି ସେମାନଙ୍କ ପରିଚୟ ମିଳିପାରିଛି? ନିହାତି ଭାବରେ ତାଙ୍କ ପରିଚୟ ବର୍ତ୍ତମାନ ମିଳିପାରି ନାହିଁ ଆଉ ଅଧିକ ତଦନ୍ତ ବର୍ତ୍ତମାନ ପୋଲିସ ଜାରି ରଖିଛି। ଯାହା ରହିଛି ତାଙ୍କ ବର୍ତ୍ତମାନ ଏମର୍ଜେନ୍ସି ୱାର୍ଡରେ ରଖାଯାଇଛି, ସେଥିପାଇଁ ତାଙ୍କ ପରିଚୟ ମଧ୍ୟ ମିଳିପାରି ନାହିଁ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣ ସମସ୍ତ ସୂଚନା ପାଇଁ।